ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ୍ ନ୍ୟୁଜ୍ର ନୂଆ ଏକ ଏପିସୋଡ୍ ଚାଲନ୍ତୁ ଦେଖିବା। ପ୍ରଥମ ନ୍ୟୁଜ୍, ଆଡିଡାସ୍ ହେଲା ଭାରତୀୟ ଟିମ୍ର କିଟ୍ ସ୍ପନ୍ସର। ଦ୍ୱିତୀୟ ନ୍ୟୁଜ୍ ପାଖକୁ ଯିବା, ଆଇପିଏଲ୍ ପ୍ଲେଅଫ୍ରେ ପ୍ରତ୍ୟେକ ଡଟ୍ ବଲ୍ ପାଇଁ 500ଟି ବୃକ୍ଷରୋପଣ କରିବ ବିସିସିଆଇ। ତୃତୀୟ ନ୍ୟୁଜ୍, ଲଙ୍କା ପ୍ରିମିୟର ଲିଗ୍ର ଚତୁର୍ଥ ଏଡିସନ୍ ଜୁଲାଇ 30ରୁ ଆରମ୍ଭ ହୋଇ ଅଗଷ୍ଟ 20 ପର୍ଯ୍ୟନ୍ତ ଚାଲିବ ଏବଂ ତା'ର ଅକ୍ସନ୍ ଜୁନ୍ 10ରେ ହେବ। ଚତୁର୍ଥ ନ୍ୟୁଜ୍ ଯିବା, ସିଏସ୍କେ ଏବଂ ଜିଟି ମଧ୍ୟରେ ରହିଥିବା ପ୍ରଥମ କ୍ୱାଲିଫାୟର୍ ମ୍ୟାଚ୍ରେ ରେକର୍ଡ ଭିୟରସିପ୍ ହୋଇଛି। 2.5 କୋଟି ଲୋକ ଏହି ମ୍ୟାଚ୍ ଦେଖି ରେକର୍ଡ କରିଛନ୍ତି। ଜୁନ୍ 19ରୁ ଆରମ୍ଭ ହେବ ଆଇସିସି ୱାର୍ଲ୍ଡ କପ୍ କ୍ୱାଲିଫାୟର୍। ଏଥିରେ 2ଟି ଗ୍ରୁପ୍ରେ ରହିଛନ୍ତି ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ, ନେଦରଲ୍ୟାଣ୍ଡସ୍, ନେପାଳ, ୟୁଏସ୍ଏ ଏବଂ ଶ୍ରୀଲଙ୍କା, ଆୟର୍ଲ୍ୟାଣ୍ଡ, ସ୍କଟଲାଣ୍ଡ, ଓମାନ ଏବଂ UAE। ମହେନ୍ଦ୍ର ସିଂ ଧୋନି ତାଙ୍କ ରିଟାୟାରମେଣ୍ଟକୁ ନେଇ ଆଉ ଗୋଟେ ଘୋଷଣା କରିଛନ୍ତି। ସେ କହିଛନ୍ତି ଅପ୍ସନ୍ ପାଇଁ ଆହୁରି 8-9 ମାସ ରହିଛି। ଧୋନି ଚେନ୍ନାଇ ଟିମ୍ ସହିତ ସବୁବେଳେ ଥିବେ ବୋଲି ମଧ୍ୟ କହିଛନ୍ତି।